ସାଙ୍ଗମାନେ ମୁଁ ଆଣିଦେଲି ଗୁପଚୁପ୍ କେତେ ଟେଷ୍ଟି ଲାଗୁଛି ନା। ଦେଖନ୍ତୁ ଆମ ଶୁଖୁଆ ଭଜା ହେଇଯାଇଛି ଆଉ ଖିଆ ବି ହେଇଯାଇଛି। କେତେ ସୁନ୍ଦର ଶୁଖୁଆ ଭଜା ହେଇଛି ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ମାନସପତି। ମୁଁ ଆପଣଙ୍କ ସ୍ୱାଗତ କରୁଛି ମୋ ମାନସପତି ବ୍ଲଗରେ। ତ ଗାଇସ୍, ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ବି ଭଲ ଥିବେ। ତ ଏବେ ରିସେଣ୍ଟଲି ମୁଁ ପାଠ ପଢୁଥିଲି, ତାପରେ ଅଚାନକ ମୋତେ ଶୁଖୁଆ ଗନ୍ଧ ହେଲା। ମୋ ପିଲାରେ କଣ ଶୁଖୁଆ ଗନ୍ଧ ହେଲାଣି, ମୁଁ ଟିକେ ଯାଉଛି ମାମାକୁ ପଚାରି ଯିବି। ତାପରେ ମାମାକୁ ପଚାରୁ ପଚାରୁ ଅଧାରେ ମନେ ପଡ଼ିଲା, ଆରେ ଏକେଲା କେହି ପଚାରିବି। ମୁଁ ଭାବିଲି ଯେ ଆପଣଙ୍କ ସହିତ ମିଶିକି ମାମାକୁ ପଚାରିବା। ଚାଲନ୍ତୁ ମାମାକୁ ପଚାରିବା, ମାମା ଆଜି କଣ ହେଇଛି। କଣ ଶୁଖୁଆ ଗନ୍ଧ ହଉଛି ମତେ। ଆରେ କଣ କରୁଛୁ କି? ଶୁଖୁଆ ତରକାରୀ। ୱାଓ, ଶୁଖୁଆ ତରକାରୀ। ଏଇଟା ଶୁଖୁଆଟି। ଆଉ ଶୁଖୁଆ ତରକାରୀ ସହିତ ଆଉ କଣ? ଆଉ ହବ ଡାଲି। ଆଉ ଡାଲି। ଶୁଖୁଆ ତରକାରୀ, ଭାତ, ଡାଲି ନା। ଆଉ କଣ ହବ କି? ସେତିକି ତ ହବ। ଆମ ଓଡିଆ କ୍ଲାସ। ଏବେ ଦେଖନ୍ତୁ ଶୁଖୁଆ ଆରାମସେ ଥୁଆ ହେଇଛି, କେତେ ସୁନ୍ଦର ଶୁଖୁଆ ଥୁଆ ହେଇଛି। ଏବେ ମାମା ତେଲ କଡେଇ ସବୁ ପକେଇ ସାରିଲେଣି। ଦେଖ ତେଲ ବାମ୍ଫ ବାହାରୁଛି। ଦେଖନ୍ତୁ ଏଇଠି ସବୁ ତେଲ ସବୁ ଶୁଖୁଆ ଥୁଆ ହେଇଛି, କେତେ ସୁନ୍ଦର। ତ ଆପଣଙ୍କୁ ଦେଖନ୍ତୁ ଆମ ଶୁଖୁଆ ଭଜା ହେଇଯାଇଛି ଆଉ ଖିଆ ବି ହେଇଯାଇଛି। କେତେ ସୁନ୍ଦର ଶୁଖୁଆ ଭଜା ହେଇଛି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଶୁଖୁଆ ନିଜେ। ସାଙ୍ଗମାନେ, ଏବେ ମୁଁ ଖେଳିକି ଆଇଲି। ତ ଏବେ ମୋ ମାମାଙ୍କର ଭାରି ଇଚ୍ଛା ହଉଥିଲା କଣ ଚଟପଟା ଖାଇବାକୁ। ଆମେ ଭାବିଲୁ କଣ ଖାଇବା। ତାପରେ ଗୁପଚୁପ୍ ଆଣିବୁ। ଏବେ ତାହେଲେ ମୁଁ ଯାଉଛି ମୋ ମାମାଙ୍କ ପାଇଁ ଗୁପଚୁପ୍ ଆଣି। ସାଙ୍ଗମାନେ, ମୁଁ ଆଣିଦେଲି ଗୁପଚୁପ୍ କେତେ ଟେଷ୍ଟି ଲାଗୁଛି ନା। ସାଇକେଲ ମୁଁ ଧୀରେ ଧୀରେ ଚଲେଇଲି, ନହେଲେ ଗୁପଚୁପ୍ ଫାଟି ଯାଇଥିଲେ ପଇସା ଲସ୍ ହେଇଥାନ୍ତା। ଏପର୍ଯ୍ୟନ୍ତ ଏବେ ସଜାଡୁଛନ୍ତି। ଦେଖନ୍ତୁ କେମିତି ସଜାଡୁଛି। ମୁଁ ଆଗ ଗୋଟେ ଖାଇସାରିଲିଣି, କାହିଁକିନା ଆପଣ ତ ଜାଣିଛନ୍ତି ମତେ କେତେ ଭୋକ। ଏ ଦେଖନ୍ତୁ କେତେ ସଜାଡୁଛନ୍ତି, କେତେ ଚଟପଟା ଲାଗୁଛି ଗୁପଚୁପ୍। ଦେଖନ୍ତୁ କେତେ ଚଟପଟା ଲାଗୁଛି। ପାଣି, ଆଳୁ, ଗୁପଚୁପ୍ ମଜା ଆସିଯିବ ଖାଇବା ବେଳକୁ। ତ ମନ ଖୁସି ହେଲାଣି? ମାମା ତମେ ଫାଷ୍ଟ ଖାଅ। କେମିତି ଲାଗୁଛି? ବଢିଆ ଲାଗୁଛି, ଭଲ ଲାଗିଲା ଖାଇବା ପାଇଁ।